ଗଞ୍ଜେଇ ଚାଷରୁ ନିବୃତ୍ତ ରହିବା ପାଇଁ ସାଧାରଣ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜନସଚେତନ କାର୍ଯ୍ୟକ୍ରମ। ପଥପ୍ରାନ୍ତ ନାଟକ ନୀଳ ଜହର ପରିବେଷଣ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂ ଗ୍ରାମ ପଞ୍ଚାୟତରେ ସାଧାରଣ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ମହାସିଂ ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କନୁଆଗାଁ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣତି ଦାସ, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ, ସାଂସଦ ପ୍ରତିନିଧି ପଣ୍ଡିତ ବିସି ମାଝୀ, କନୁଆଗାଁ ବ୍ଲକ ଅଧ୍ୟକ୍ଷ ସୁଲୋଚନା ଦଳବେହେରା, ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଅନିତା ମଲ୍ଲିକ, ସରପଞ୍ଚ ରଞ୍ଜିତ ମଲ୍ଲିକ, ଉଦ୍ୟାନ ଅଧିକାରୀ ବିଭୁଦତ୍ତ ବିଶ୍ୱାଳ ମଞ୍ଚାସନ ଥିବାବେଳେ କନୁଆଗାଁ ବ୍ଲକର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ଲୋକ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ସଂଗଠନ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଯୋଗ ଦେଇଥିଲେ। ଗଞ୍ଜେଇ ଚାଷରୁ ନିବୃତ୍ତ ରହି ଷ୍ଟ୍ରବେରୀ ଚାଷ, ଡ୍ରାଗନ ଫୁଡ୍, ଆଳୁ ଚାଷ, ମାଛ ଚାଷ, ବତକ ଚାଷ, ବିଭିନ୍ନ ସୁଦୂର ପ୍ରସାରୀ ଯୋଜନାରୁ ଲାଭ ଉଠାଇ ଜୀବିକା ନିର୍ବାହ କରିବା ଏବଂ ଇଜ୍ଜତର ସହିତ ଆତ୍ମନିର୍ଭରଶୀଳ ହେବାକୁ ଉପଜିଲ୍ଲାପାଳ ପ୍ରଣୀତା ଦାସ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀ ଓ ଉଦ୍ୟୋଗୀ ଯୋଗ ଦେଇ କିଭଳି ଭାବରେ ସରକାରଙ୍କ ଯୋଜନାରେ ସମ୍ମାନର ସହିତ ଲକ୍ଷପତି ହେଉଛନ୍ତି, ସେ ନେଇ ନିଜେ ନିଜର ସଫଳତାର କାହାଣୀ ବଖାଣିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ, ମହିଳା ଗୋଷ୍ଠୀଙ୍କୁ ଆସବାବପତ୍ର ବଣ୍ଟନ କରାଯାଇଥିଲା। କନ୍ଧମାଳ କଳା ବିକାଶ କେନ୍ଦ୍ର ପକ୍ଷରୁ ନାଟକ ନୀଳଜହର ପରିବେଷଣ କରାଯାଇଥିଲା। ବରିଷ୍ଠ ନାଟ୍ୟକାର ତଥା ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକଙ୍କ ରଚିତ ଏବଂ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ନିର୍ଦ୍ଦେଶିତ ନାଟକ ଦର୍ଶକଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସିପି ରାକେଶ କୁମାର ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର କାମ୍ପୋ, ଜିପିଓ ଅନିଲ କୁମାର ପଟ୍ଟନାୟକ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।